ଯାଉନାହାନ୍ତି, ଆମର ନଦୀ ନେଇକି ଯାଉଛି ଏପଟେ ସେପଟେ ଯାଉଛି ଗୋଟେ ପଥର ବାହାଘର ପାଟେ ଆଜିକାଲି ଯେମିତି ପିଆ ପିଇ କରିଦେଉଛନ୍ତି, ପିଆ ପିଇ କରି ଗୋଟେ ବସି ପଡ଼ିଲେ ନଦୀ କ୍ରସ ହେବା ପାଇଁ ଡଙ୍ଗାରେ ବସି ପଡ଼ିଲେ, ଆଉ ସେ ପିଇ ଦେଲେ ଆଉ ଡଙ୍ଗାଟା କହି ପିଇ ଦେଲେ, ତାକୁ କହିଲେ ଦେଖ ଭାଇ ଆମକୁ ରାତି ଗୋଟେରେ ବାହାଘର ଅଛି, ଲଗ୍ନ ଅଛି, ଆମକୁ ପହଞ୍ଚିବାର ଅଛି ଯେମିତି ଟାଇମ୍ରେ, ଡୋଣ୍ଟ ୱରି, ତାହେଲେ ବ୍ୟସ୍ତ ହେଲେ ତୁମେ ବସ, ଚୁପଚାପ ଆରାମରେ ବସ, ମୁଁ ନଦୀ ନେଇ ଯିବାର ପଟେ। ତ ଇଏ ଯେ ପିଇ ଦେଲା ପରେ ପାଞ୍ଚ ମିନିଟ୍ ପରେ ଆରାମ ହେଇଗଲା, ତାରି ସେ ଯେମିତି ଅଛନ୍ତି ଇଏ ବି ସେମିତି ଯେମିତି ଅଛନ୍ତି। ସେଦିନ ଗୋଟେ ଫେସବୁକ୍ରେ ଗୋଟେ ବଢିଆ ମଜା ସିନ୍ ଦେଖିଲି ଗୋଟେ, ହଁ ସବୁ ଜିନିଷ ନାହିଁ, କେବଳ ଯେଉଁ ଜିନିଷ ଆମ ପାଇଁ ପ୍ରଯୁଜ୍ୟ ସେ ଜିନିଷ ଆମ ମୁଣ୍ଡ ପଶିଯାଏ। ସେଠି କମେଣ୍ଟ ଲେଖା ହେଇଛି ଏଠି ଯେ ବରାତି କନ୍ୟା ଘରକୁ ପହଞ୍ଚି ପାରିବ କି ନାହିଁ, ବର୍ତ୍ତମାନ ପ୍ରଶ୍ନ କ'ଣ ହେଇଛି, ଏତେ ଏକ୍ସେସ୍ ଓଭରଲୋଡ଼ ମଦ ପିଇଛନ୍ତି, ମାନେ ବର ପାଖରୁ ଷ୍ଟାର୍ଟିଂ ଯେତେବେଳେ କୀର୍ତ୍ତନ ହେଲା ବେଳୁ ନାହିଁ ତାଙ୍କର କୀର୍ତ୍ତନ ଡିଜେ ଯେତେବେଳେ ବାଜୁଛି ଏମିତି ଭାବରେ ମାନେ ଟେର ହେଇଛନ୍ତି, ଖାଲି ଗୋଟି ଗୋଟି ପୁରା ସିଟି ଗଡ଼ିଯିବ ଆଉ ଯିବା ଗାଡ଼ି ଘୁଞ୍ଚିବାର ନାହିଁ। କମେଣ୍ଟ ଲେଖା ହେଇଛି ଏଠି ଯେ ଏବେ ବରାତି ପହଞ୍ଚି ପାରିବ କି ନାହିଁ କନ୍ୟା ଘରକୁ, ହେଲେ ଏଇଠି ହିଁ ତାଙ୍କ ସର୍ବସ୍ତ, ଏଇଠି ପୁରା ଗୋଟି ପୁରା ପୁରା ଫୁଲ ଗଡ଼ି ଯାଉଛନ୍ତି ପୁରା। ତାପରେ ଏଠି ନାଗିନ ବାଜୁଛି, ଏଠି ଗୀତ ବାଜୁଛି, ସେଠି କମେଣ୍ଟ ମାରିଛି ଇ ଖତରନାକ ବିଷଧର ସର୍ପ, ଇଏ ତା ଦୁନିଆର ଏମିତି ବିଷଧର ସର୍ପ ନାହିଁ। ତ କହିବାର ଉଦ୍ଦେଶ୍ୟ ଏମାନଙ୍କର ଲକ୍ଷ୍ୟ ହେଉଛି ଯେ ଠିକ ଅଛି ବିବାହ ଘରକୁ ଯିବାର ଅଛି, ଠିକ ଟାଇମ୍ରେ ପହଞ୍ଚିବାର ଅଛି, ବରାତି ଠିକ ଅଛି, ତୁ କନ୍ୟା ଘରେ ବରାତି ଗାଁରେ ବରାତି କର, ଯଦି ଆରାମ ଯଦି ବରବର ବରାତି କର 200 kilometer ଯିବାକୁ ପଡିବ ସର୍ବନାଶ। ତ ଏକ୍ଜାକ୍ଟ ଆମେ ସିନା ଆମର ଡେଷ୍ଟିନେସନ୍ ହେଉଛି ଗୋଲକଧାମ, ଆରେ ଭାଇ ଗୋଲକଧାମକୁ